ଆଜି ବିଜେଡି ସୁପ୍ରିମୋ ଯେଉଁ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଯେଉଁ କଥା କୁହାଯାଉଛି, ଯେଉଁ ନାଁ ଘୋଷଣା କରାଯାଇଛି ବିଧାୟକ ପ୍ରାର୍ଥୀ ଭାବରେ ଯେଉଁ ସ୍ୱରୂପ ଦାସ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ନେଇକି କିଛି ସମୟ ପୂର୍ବରୁ ଆମେ ମଧ୍ୟ ଯେଉଁ ସଭାପତି ଅଛନ୍ତି, ଜିଲ୍ଲା ସଭାପତି, ତାଙ୍କ କାର୍ଯ୍ୟାଳୟ ପରିସରରେ ଆମେ ପ୍ରତିକ୍ରିୟା ଦେଖାଉଥିଲୁ। ସେଠି ମଧ୍ୟ ଯେଉଁ କର୍ମୀଙ୍କ ମାନଙ୍କ ମଧ୍ୟରେ ସାମାନ୍ୟ ଚାପା ଅସନ୍ତୋଷ ରହିଛି। ତାର କାରଣ ହେଉଛି ଯେକି ଯେଉଁ ଆଲୋଚନା ହେଉଥିଲା, ଯେଉଁ ପର୍ଯ୍ୟାଲୋଚନା ହେଉଥିଲା, ଯେକି ଯେଉଁ ସାଂସଦଙ୍କ ପତ୍ନୀ କିମ୍ବା ଯେଉଁ ଅନ୍ୟମାନେ ଯେଉଁମାନେ ରେସ୍ରେ ଥିଲେ ସେମାନେ ହୁଏତ ଟିକେଟ୍ ପାଇଥାନ୍ତେ। କିନ୍ତୁ ଦେଖନ୍ତୁ, ସୁପ୍ରିମୋ ଯେଉଁଭଳି ଭାବେ ଯେଉଁଠି ବାଦ ବିବାଦ ଥାଏ ବା ଯେଉଁଠି କନ୍ଦଳ ଥାଏ, ସେଠି ନିଶ୍ଚିତ ଭାବେ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଯେଉଁ କାର୍ଡ଼ ଖେଳିଥାନ୍ତି, ଯେଉଁ ସରପ୍ରାଇଜ୍ କାର୍ଡ଼ ଖେଳିଥାନ୍ତି, ସେଇଟା ମଧ୍ୟ ଏଇଠି ହେଇଛି ବାଲେଶ୍ୱରରେ। ଆପଣ ଦେଖୁଛନ୍ତି ଏଇ ଯେଉଁ ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛନ୍ତି ଯେ କ୍ୟାଣ୍ଡିଡେଟ୍ ବାଲେଶ୍ୱର ସ୍ୱରୂପ ଦାସ, ତାଙ୍କର ମଧ୍ୟ ସେ ଆଜି ତାଙ୍କୁ ଟିକେଟ୍ ଦିଆଯାଇଛି ଏବଂ ତାଙ୍କର ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଡେଫିନେଟଲି ସେଇଟା ଗୋଟେ ମୋ ପାଇଁ ବହୁତ ବଡ଼ ସରପ୍ରାଇଜ୍, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଜିଲ୍ଲାର ଆମର ଯେଉଁ ଜିଲ୍ଲା ସଭାପତି ଅଛନ୍ତି ରବୀନ୍ଦ୍ର ଜେନା, ଡେଫିନେଟଲି କିଛି ଗୋଟେ ଏନାଲିସିସ୍ କରିଥିବେ, କାହିଁକି ଇଲେକ୍ସନ୍ ଟିକେଟ୍ ଡିକ୍ଲାର୍ଡ ଏମିତି କୌଣସି ଇଏରେ ହୁଏନି। ସାଧାରଣତଃ ବିଜୁ ଜନତା ଦଳରେ ବହୁତ ପ୍ରକାର ଏନାଲିସିସ୍ କରି କରାଯାଏ, ଦଳ ଚିନ୍ତା କରିଥିବ କେଉଁ କ୍ୟାଣ୍ଡିଡେଟ୍ ଦଳ ପାଇଁ ଭଲ କାମ କରିପାରିବ, କେଉଁ ଦଳ କ୍ୟାଣ୍ଡିଡେଟ୍ ଲୋକଙ୍କ ପାଖରେ ଗ୍ରହଣଯୋଗ୍ୟ ହେବ, ଆଉ ବିଗତ ଦିନରେ କାହାର କ'ଣ ହେବ, ଆଗାମୀ ଦିନରେ କ'ଣ ହେବ, ତ ଷ୍ଟ୍ରାଟେଜି ନେଇକି ଡେଫିନେଟ୍ ଦଳ ଡିସାଇଡ଼୍ କରିଥିବ। 2019ରେ ଏକ ପ୍ରକାର ନିର୍ବାଚନ ଲଢ଼ିବେନି ବା ରାଜନୀତି କରିବେ ନାହିଁ ବୋଲି ମଧ୍ୟ କହୁଥିଲେ, ହଠାତ୍ କେମିତି ପୁଣି ଆପଣ ଦେଖନ୍ତୁ, ଯଦି ଆପଣ ସେ କଥା କହିବେ, 2019ରେ ଆମେ ଯେଉଁ ହାରିଗଲା ପରେ ଆମେ ଲୋକଙ୍କ ପାଇଁ ଏତେ କାମ କରିଲା ପରେ ଆମେ ଯେଉଁ ହାରିଯାଇଥିଲୁ, ନିହାତି ଆମେ ବହୁତ ନିରାଶ ହେଇଥିଲୁ, କିନ୍ତୁ ସେ ନିରାଶ ମଧ୍ୟରେ ଆମେ କେବେ ଲୋକଙ୍କ ପାଖରୁ ଦୂରେଇ ନଥିଲୁ, ଆମେ ଲୋକଙ୍କ ପାଖରେ ଥିଲୁ। ଡାଇରେକ୍ଟଲି ଆମେ ପଲିଟିକାଲି ଯଦିଓ ଇନଭଲ୍ଭ ନ ହୋଇକି କିଛି କାମ ନ କରିପାରିଥାଉ ବା କରିଛୁ ଡେଫିନେଟଲି, କିନ୍ତୁ ସେ ଆଶା ରଖି କରୁନଥିଲୁ ଯେ ଆଗାମୀ ଦିନ ଇଲେକ୍ସନ୍ ହେବ, ଆମେ ଇଲେକ୍ସନ୍ ଲଢ଼ିବୁ, ସେ ପ୍ରକାର ଆଶା ନଥିଲା। ଯେମିତି ରେଗୁଲାରଲି ଆମେ କର୍ମୀ ହିସାବରେ ବିଜୁ ଜନତା ଦଳ କର୍ମୀ ହିସାବରେ କାମ କରୁ, ସବୁ ଜାଗାରେ ଉପସ୍ଥିତ ଥିଲୁ। ଡେଫିନେଟଲି ଯେଟା ଆପଣ କହୁଛନ୍ତି, କାହିଁକିନା ରବୀନ୍ଦ୍ର ଜେନା ଗୋଟେ ଉଦାହରଣ ପାଲଟିଛନ୍ତି ଆମ ବାଲେଶ୍ୱର ଜିଲ୍ଲା ପାଇଁ, ହିସେବ ଜଣେ ଉଦାହରଣ, ତାଙ୍କର ଅନୁପ୍ରାଣିତ ସେ ମୋ ପଲିଟିକାଲ ମେଣ୍ଟର, ମୁଁ ଯଦି ଆଜି ରାଜନୀତିରେ ଅଛି ତ ସେ ମୋର ପଲିଟିକାଲ ଗୁରୁ, ମୁଁ ତାଙ୍କର ଦ୍ୱାରା ବହୁତ ପ୍ରଭାବିତ। ଏବଂ ଯେଉଁ କଥା ଆପଣ କହିଲେ, ଡେଫିନେଟଲି ମୁଁ ମଧ୍ୟ ମୋର ମାହାତ, ଆପଣ ତ କହୁଛନ୍ତି କର୍ମୀମାନେ, ମୁଁ ନିଜେ ସେ କର୍ମୀ ଭିତରୁ ଜଣେ, ଯେ ମୁଁ ମଧ୍ୟ ମୋର ମାହାତ ଯେ ଆମେ ଚାହୁଁଥିଲୁ ସାର୍ କ୍ୟାଣ୍ଡିଡେଟ୍ ହେବେ, ଆମର ସମସ୍ତ ଆଶା ଥିଲା, ଏବଂ ଆମେ ଗୋଟେ ସେଇ ନେଇକି ଆମେ ଗୋଟେ ଚିନ୍ତା କରୁଥିଲୁ କେଉଁ ପ୍ରକାର ଆଗାମୀ ଦିନ ରାଜନୀତି ହେବ। ଦେଖନ୍ତୁ, କ'ଣ ହେବ ନ ହେବ ସେଇଟା ଆମେ ମୁଁ ମିଡ଼ିଆରେ ଆପଣ କହିପାରିବିନି, ଯେଦୂର ମୋର ଆଶା ବିଜୁ ଜନତା ଦଳ ଗୋଟେ ସୁସଂଗଠିତ ଦଳ, ତ ଡେଫିନେଟ୍ ନା ଦେଖନ୍ତୁ, କୌଣସି ପ୍ରକାର ବାଦ ବିବାଦ ନାହିଁ, ଏଇଟା ଗୋଟେ ଆପଣ ବିରୋଧୀ ଦଳ ଆଗକୁ ଚର୍ଚ୍ଚା କରୁଛନ୍ତି, ଆଲୋଚନା କରୁଛନ୍ତି, ଆପଣମାନେ ମିଡ଼ିଆ ବନ୍ଧୁମାନେ ଆପଣମାନେ ସବୁ ଜିନିଷ ଜାଣିଥିବେ, କୌଣସି ଯେତେ ପ୍ରକାର ନା ଦେଖୁନ୍, ସେଇଟା ଆପଣ ପାଖରୁ ମୁଁ ଶୁଣୁଛି, ମୁଁ କାହାରି ପାଖରୁ ଶୁଣି ନାହିଁ, ଏଇଟା ପ୍ରଥମ କହୁଛନ୍ତି। ଯେଉଁ ଆପଣଙ୍କ ନାଁ ଘୋଷଣା କରାହେଲା, ଆପଣ ଏଥିରେ ଖୁସି ନା ଆପଣ ରାଜନେତ୍ରୀ ଯେଉଁ କହିବେ ଯେ ଜିଲ୍ଲା ସଭାପତିଙ୍କ ବା ତାଙ୍କର ପତ୍ନୀ ସୁଭାଷିନୀ ଜେନାଙ୍କୁ ପୁଣି ଥରେ ବଛାଯାଉ? ଡେଫିନେଟଲି ଯଦି ମୋ ପାଖରେ ସେ ଅପସନ୍ସ ଆସିବ, ମୁଁ ଡେଫିନେଟଲି ଏଇଟା ରିମାଇଣ୍ଡ କରିବା ପାଇଁ କହିବି। ଯେଉଁ କଥାଟା ଆପଣ କହିଲେ, ମୁଁ ଡେଫିନେଟଲି ସେମାନେ ବହୁତ ଦିନରୁ ଲୋକଙ୍କ ସହିତ ଅଛନ୍ତି, ବହୁତ ଭଲ କର୍ମୀ ଏବଂ ବହୁତ ପୁରୁଣା କର୍ମୀ, ଏ କ୍ଷେତ୍ରରେ ମୁଁ ଆଜି ବି କହିପାରିବି ଯେ ଯଦି ରିମାଇଣ୍ଡ କରିବାର କୌଣସି ପୋଜିସନ୍ ଆସେ ବା ଦଳ ଯଦି କୌଣସି ଆକୁ ଆଉ ଥରେ ଚିନ୍ତା କରିବ, ଡେଫିନେଟଲି ସେମାନେ ଆସିବା ଉଚିତ। ଆପଣ ତ କୋଭିଡ୍ ସମୟରେ ବହୁତ ସେବା କାର୍ଯ୍ୟ କରିଛନ୍ତି, ବର୍ତ୍ତମାନ କ'ଣ ପଦକ୍ଷେପ ନେଇକି ଯିବେ ବା କ'ଣ ବାର୍ତ୍ତା ନେଇକି ଲୋକଙ୍କ ପାଖକୁ ଯିବେ ସଦର ନିର୍ବାଚନ? ଦେଖନ୍ତୁ, ରାଜନୀତି ଗୋଟେ ସ୍ପେକୁଲେସନ୍ ଗେମ୍, ଯଦି ଆଜିକା ଡେଟ୍ରେ ବହୁତ ସାଇଣ୍ଟିଫିକ୍ ହେଇଗଲାଣି ସ୍ପେକୁଲେସନ୍ ଗେମ୍, ଆପଣ କର୍ମ ହିଁ ଆପଣ ସାଥ ଦେବ। ମୁଁ ଆଶା ରଖୁଛି ବିଗତ ଦିନରେ ଆମେ 7 ବର୍ଷ ହେଲା ମୁଁ ରାଜନୀତି, 7 ବର୍ଷ ଭିତରେ ଆମେ ଯେଉଁ ପ୍ରକାର ଲୋକଙ୍କ ପାଇଁ ସେବା କରିଛୁ, ତ ତା'ର ଫଳ ଆମକୁ ନିଶ୍ଚିତ ମିଳିବ, ଏବଂ ଦଳ ପାଇଁ ହିଁ ସେ କାମ କରିଥିଲୁ, ଆଉ ଦଳକୁ ମଧ୍ୟ ସେ ଫଳ ମିଳିବ। ଦେଖୁ, ସେଇଟା ଗୋଟେ ପଲିଟିକାଲ ଷ୍ଟ୍ରାଟେଜି ହେବ ଦଳ ପାଖରେ ନିଶ୍ଚିତ, କାରଣ ଇଲେକ୍ସନ୍ କ୍ୟାଣ୍ଡିଡେଟ୍ ଆଜି ମୁଁ ହେଇଥାଏ ପରେ କାଲି କେହି ବି କ୍ୟାଣ୍ଡିଡେଟ୍ ହେଇପାରିଥାନ୍ତେ, ଯେଉଁମାନେ ହେଇଥାନ୍ତେ ତାଙ୍କ ପାଖରେ ଷ୍ଟ୍ରାଟେଜି ଅଛି, ଏବଂ ଷ୍ଟ୍ରାଟେଜି ଅନୁସାରେ ଇଲେକ୍ସନ୍ ଲଢ଼ାଯିବ। ନା ଡେଫିନେଟଲି ଆମେ ବର୍ତ୍ତମାନ ଯେଉଁ ଆମେ ଇଲେକ୍ସନ୍ ଲଢ଼ିବୁ,
डेफिनेट दलर से भरसा मोर अच्छी इलेक्शन आम लड़बू आम विचार विमर्श कर समस्त को जो पूरा डिस्कस हंड्रेड परसेंट कर दलर निष्पत्ति मोर व्यक्तिगत निष्पत्ति नुह दल निष्पत्ति सब मोबाइल ग्रहण योग्य देखो विजु जनता दल गोटे पॉलिटिकल आउटफिट हो पाए कि लोकों सेवा कराया मनोवृत्ति में दल या माननीय मुख्यमंत्री को उदाहरण जो सारा पृथ्वी दौर तो बालेश्वर भी अन्यतम हम ना डेफिनेटली डेवलपमेंट एजेंडा वेलफेयर एजेंडा यहाँ दुटा मुख्य कम और गोटे पॉलिटिकल दल से ही कम विजु जनता दल सुचारू रूपे विगत वर्ष चलिए आगामी दिन कर मीडिया आपको कहबी ना आम डेफिनेटली गोटे सुसंगठित दल मूल कौन सुसंगठित दल आम भितर कौन मिसअंडरस्टिंग ना आम भितर आम कर्मी मैंने से ही भाया आम कम करूँ डेफिनेटली मुझे कहबी जो ना आपड़ कहले सुभाषिन जेना मैडम को निश्चय से बहुत डिजर्विंग कैंडिडेट थे डिजर्विंग कैंडिडेट हवा भी उचित क्या से लोकों सहित बहुत कम कर आश्चर्य जे किमी कौन या भितर कौन हो कौन ना से दल नेतृत्व डिस्चार्ज करेंगे देखो रणनीति आम पाखे अच्छे जो इलेक्शन दुई मस तीन मस प्रिपेरेशन चली दुई मस प्रिपेरेशन चलिए दल पाखे रणनीति अच्छी देढ़ वर्ष तलू जो इलेक्शन में हारी तार स्ट्राटेजी कराई स्ट्राटेजी नियाई कौटी आम विकनेस अच्छी कौटी कौन अच्छी आम से ही हिसाब से इलेक्शन लड़ू देखुले जो स्वरूप दास आम प्रतिक्रिया दौलु जे कि कहते दल सी निजे मर्माहत शुणी आश्चर्य होती कहीं दल सुप्रीमो जो ना घोषणा कले कारण से टिकट रेस दौड़े से मैंने बिल्कुल से रेस नए सामिल नए तो जिते ना घोषणा कराला से निश्चित भाव आश्चर्य होती से मन भितर असंतोष थी से प्रकाश कर निजे जाणी नी आम समस्ते चाहूँ जे कि पूर्वतन सांसद बर्तमान जिला सभापति रवींद्र जेना पत्नी जी अच्छा सुभाषिन जेना टिकट मिलता से समस्ते खुशी होता है जदि से ऑप्शन जदि से ऑप्शन जदि मिले तो से प्रत्याहार करने राजी अच्छा जे स्वरूप दास अच्छा बापा जी अच्छा आम प्रतिक्रिया ना जेहेतु पुओ को टिकट मिली तो बापा आम टे प्रतिक्रिया ना के उत्साहित अच्छा एने कि कौन कौन जो असंतोष बाद बद लगी रही बापा प्रतिक्रिया ना टे आज्ञा आपको अर्गस न्यूज को स्वागत आम देखु या पूर्व कुनाल बाबू जी थे से बहुत ऋण थे दी तीन दिन थोड़े चेयरमैन दीदी थे ये काउनसिलर थे आज पुओ को एम एल ए भाव में प्रार्थी करजेडी सुप्रीमो के उत्साहित अच्छे समस्त को इच्छा उत्साह मोर उत्साह निर्भर ना समस्त उत्साह खुशी सांगसाथी बंधु बर्ग जिते अच्छा आम दल नेता जिते अच्छे समस्त खुशी बोले मो खुशी समस्त देखिए मो जो क्या कहे जी समस्त खुशी हे आप खुशी हे आम जहाँ देखुलू ए प्रतिक्रिया नौलु तो से कह कथा जे को से चाहू ना कि कई आउ कैंडिडेट हूँ जे कि पूर्वतन सांसद अच्छे स्त्री को कैंडिडेट भाव बचा जाऊ कि हठात सुप्रीमो निष्पत्ति ने कि आश्चर्य कला भाया निष्पत्ति स्वरूप दास समर्थन मिले केमी निर्वाचन हो सुप्रीमो निर्भर कर बाकी पार्टी समर्थन मूल विषय लोक मान पूरा निर्भर कर समस्त जान प्रचार करेंगे कह समर्थन मिले भावुं पुओ को समर्थन मिले भावु आशा तो अच्छे आज्ञा से ठाकुर दया कृपा प्रभु जगन्नाथ को इच्छा समस्त इच्छाटा कहले सब ठीक है कह देखिए शुणुते जो भाया आम स्वरूप दास बापा प्रतिक्रिया नौले से कहते कि जो कथ आम स्वरूप दास को पचारू जे को जो कर्मी मैंने अच्छा जोटि की जो पूर्वतन सांसद अच्छा जिला सभापति बर्तमान जी अच्छा कार्यालय परिसर को जाइलु से सामान्य जो चापा जो असंतोष लगी रही है मैंने कौन से कई जो बड़ बड़ नेता जो मैंने जितेबाला बीजेडी कौन कार्यक्रम हुए तो से एकजुट हूँ बहुत मौज मस्ती करती हो हल्ला करती कि आज देखा पूरा परिवेश पूरा शांत थी अर्थात से जो असंतोष जो मैंने अच्छा पूरा जनापड़ा जे कि स्वरूप दास को टिकेट दे सुप्रीमो एने कि कौन सी कर्मी अन्यान्य नेता मैंने के खुशी ना तो निश्चित भाव यार प्रभाव निश्चित भाव बीजेपी को मिल कांग्रेस को मिल कि जनापड़े कि आसंता तीन तारिख दिन निर्वाचन हे और दस तारिख दिन जो भोट गणित हे से ही जनापड़ प्रकृत किए
ଏଥିରେ ଫାଇଦା ଉଠିଛି।